ବର୍ଷା ଯୋଗୁ ଆଜି ମୋର ଗୋଟେ ଅସୁବିଧା ହେଇଗଲା। କଣ ହେଲା ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଗାଇସ୍, ମୋ ନାଁ ହଉଛି ରାହୁଲ। କଥା କିଛି ଏମିତି, ମୁଁ ଏବେ ସାଇକେଲ ନେଇକି ଯାଉଛି ସ୍ୱାଧୀନ ଘରକୁ, ଆଉ ମୁଁ ଏବେ ଗୋଟେ କମେଡି ଭିଡିଓ ବନେଇବି, ସେଥିପାଇଁ ଯାଉଛି ସ୍ୱାଧୀନ ଘରକୁ। ତ ଗାଇସ୍, ମୁଁ ଏବେ ଆସିକି ମୋ ସାଙ୍ଗର ଘର ଛାତ ଉପରକୁ ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ, ଆଉ ଆମେ ଏବେ ଏଇଠି ବସୁଛୁ। ଆଉ ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ, ଆମ ଉପରେ ବର୍ଷା ପାଣି ନ ପଡିବା ପାଇଁ ଆମେ ଗୋଟେ କେମିତି ଦେଶୀ ଯୁଗାଡ଼ କରିଛୁ। ଆମେ ଏବେ ସେଇଠି ବସୁଛୁ, ପ୍ଲାନ୍ କରିବୁ କେମିତି କଣ ଭିଡିଓ ହବ କଣ। ତ ଗାଇସ୍, ଆମର ଏବେ ପ୍ଲାନ୍ ହେଇଛି କଣ ଭିଡିଓ ବନା ହବ। ତ ସ୍ୱାଧୀନ ମୋର ଏବେ ମିଶିକି ଯାଉଛୁ ଟିକେ ଆମ ଘରକୁ ଗଲା ପରେ ଗୋଟେ ସାନ ଭାଇକୁ ବି ଡାକିବୁ। ତ ଗାଇସ୍, ଆମ ଘର ପାଖରେ ଆସିକି ମୁଁ ପହଞ୍ଚି ଯାଇଛି। ଏଠି ମୋ ସାନ ଭାଇ ବି ପଳେଇ ଆସିଛି। ଆମେ ଦେଖୁଛୁ କେମିତି କଣ ଭିଡିଓ ବନେଇବୁ କଣ ନାହିଁ। ତ ସେଠି ଆମର ଯାହା ବି କ୍ଲିପ୍ ଥିଲା ଗୋଟାଏ ପରେ ଗୋଟାଏ ବନେଇ ଦେଇକି ପଳେଇ ଆସିଲୁ ଆଉ ଗୋଟେ ଲୋକେସନକୁ। ମୁଁ ସ୍ୱାଧୀନକୁ ତଳେ ଛାଡ଼ି ଦେଇଛି। ଏଠି ବାବୁନି ଗାଡି ଚଲାଉଛି, ମୁଁ ତାକୁ ଛାଡ଼ି ଦେଇକି ଏବେ ଯାଉଛି। ସିଏ ମତେ କହୁଛି ରହ ବୋଲି, ମୁଁ କିନ୍ତୁ ରହୁନି। ତ ଗାଇସ୍, ସାଙ୍ଗ ଦୋସ୍ତରେ ଆମେ ଟିକେ ଗେଲ ଖେଳିକି ମଜାମସ୍ତି ଟିକେ କରିଦଉ। ସେ ଦୌଡୁଛି, ଆପଣମାନେ ଦେଖିପାରୁଥିବେ। ତ ଗାଇସ୍, ସେଇ ଟାଇମକୁ ଜୋରରେ ବର୍ଷା ହେଲା, ତାକୁ ଗାଡିରେ ବସେଇକି ମୁଁ ବି ନିଜେ କଟିକି ପଳେଇ ଆସିଲି ଘରକୁ। ତ ଆଜିର ମିନି ବ୍ଲଗ ଏତିକି, ଦେଖା ହବ ନେକ୍ସଟ ବ୍ଲଗରେ। ବାଏ।